ଦେଖିବାକୁ ଯେତେ ସୁନ୍ଦର, ସ୍ୱାଦରେ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ମାତ୍ର 15 ମିନିଟ୍ ଭିତରେ ବନିଯାଉଥିବା ରେସିପି ଆମ ସମସ୍ତଙ୍କର ଅତି ପ୍ରିୟ ମଟର ପୁଲାଓ। ଆଜି ଆମେ ୟାକୁ ବିନା ପିଆଜ ରସୁଣରେ ବନେଇବା। ଯଦି ଆପଣମାନେ ଜଲ୍ଦିରେ କିଛି ତିଆରି କରି ପେଟ ଭରି ଆଉ କିଛି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ଏ ରେସିପିଟାକୁ ଥରେ ନିହାତି ଟ୍ରାଏ କରନ୍ତୁ। ଆ ସହିତ ଆପଣଙ୍କୁ କୌଣସି ଭଜା ବା ତରକାରୀର ମଧ୍ୟ ଆବଶ୍ୟକ ପଡ଼ିବନି। ଆଉ ଆମେ ୟାକୁ କିଛି ଟିପ୍ସର ସହିତ ତିଆରି କରିବା ଆଜି। ନମସ୍କାର, କୁକିଂ ୱିଥ୍ ପ୍ରିୟଦର୍ଶିନୀକୁ ଆପଣମାନଙ୍କୁ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଟର ପୁଲାଓ ବନେଇବା ପାଇଁ ମୁଁ ଏଠି ପାଖାପାଖି 1.5 କପ୍ର ବାସୁମତୀ ଚାଉଳ ନେଇଛି, ଯାହାଦ୍ୱାରା କି ପୁଲାଓରେ ବାସ୍ନାଟା ବହୁତ ଭଲ ଆସିବ। ଆପଣମାନେ ଚାହିଁଲେ ଯେକୌଣସି ପୁଲାଓ ଚାଉଳ ମଧ୍ୟ ଏଠି ନେଇପାରିବେ। ଏବେ ଚାଉଳକୁ ଆମେ ପ୍ରଥମେ ଧୋଇ ଦେଇ ତାର ଏକ୍ସଟ୍ରା ପାଣିକି ବାହାର କରିଦେବା। ଆଉ ସେଥିରେ କିଛି ଭଲ ପାଣି ଦେଇ ତାକୁ 15ରୁ 20 ମିନିଟ୍ ପାଖାପାଖି ବତୁରିବା ପାଇଁ ଛାଡ଼ିଦେବା। ଏଠି ଚାଉଳ ବତୁରେଇବା ଦ୍ୱାରା ପୁଲାଓ ବନେଇବା ପାଇଁ ଆମକୁ ଟାଇମ୍ ବହୁତ କମ୍ ଲାଗିବ। ଏବେ ଚାଲନ୍ତୁ ପୁଲାଓରେ ପକାଇବା ପାଇଁ କିଛି ଭେଜିଟେବୁଲ୍ ନେଇଯିବା, ଯେଉଁଥିରେ କି ମୁଁ କିଛି ଗ୍ରୀନ୍ ମଟରକୁ ଚୋପା ଛଡ଼େଇ ନେଇଯାଇଛି। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟରର ବ୍ୟବହାର କରିଛି, ଯେଉଁଟାକି ପାଖାପାଖି 1 କପ୍ ହେବ। ଆଉ ତା ସହିତ 2ଟା ଗାଜର ଆଉ 2ଟା ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟି ନେଇଛି। ଆଳୁ ଆଉ ଗାଜର କାଟିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଆଳୁ ଆଉ ଗାଜରର ସାଇଜ୍ ବେଶୀ ବଡ଼ ନ ହେବା ଦରକାର, ନହେଲେ ନା ତାକୁ ସିଝିବା ପାଇଁ ଟାଇମ୍ ଟିକେ ବେଶୀ ଲାଗିବ। ଆଉ ପରିବାର କ୍ୱାଣ୍ଟିଟି ଆପଣ ଏଠି କମ୍ ନହେଲେ ବେଶୀ ମଧ୍ୟ କରିପାରିବେ। ତା ସହିତ କିଛି ଗୋଟା ମସଲା ନେଇଛି, ଯେଉଁଥିରେ କି 1 ଛୋଟ ସ୍ପୁନ୍ ଧଣିଆ ମଞ୍ଜି ଆଉ ଜିରା ଅଛି। ତା ସହିତ 2ଟା ଛୋଟ ଗୁଜୁରାତି ନେଇଛି, 4ଟା ଲବଙ୍ଗ ନେଇଛି, କିଛି ଗୋଲମରିଚ ନେଇଛି, ଆଉ 2ଟା ଡାଲଚିନିର ଷ୍ଟିକ୍ ନେଇଛି, ଆଉ ତା ସହିତ 2ଟା ତେଜପତ୍ର ମଧ୍ୟ ନେଇଛି। ଯଦି ଆପଣମାନଙ୍କ ପାଖରେ ଏ ଗୋଟା ମସଲା ଭିତରୁ କେଉଁଟା ନଥିବ, ତାହେଲେ ଆପଣମାନେ ତାକୁ ସ୍କିପ୍ କରିପାରିବେ। ଆଉ ଯେହେତୁ ଆମେ ଏଠି ପୁଲାଓରେ ପିଆଜ ଓ ରସୁଣର ବ୍ୟବହାର କରିବା ନାହିଁ, ସେଥିପାଇଁ ମୁଁ ଏଠି 1 ଇଞ୍ଚର ଅଦାକୁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ଖଣ୍ଡରେ କାଟିକି ମଧ୍ୟ ନେଇପାରିବେ। ଆଉ ତା ସହିତ ଏଠି 2ଟା ଟମାଟୋକୁ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ପୁଲାଓ ବନେଇବା ପାଇଁ ଗ୍ୟାସ୍ ଅନ୍ କରି 1 କଡ଼େଇ ଗରମ କରିବା। ସେଥିରେ 2 ସ୍ପୁନ୍ ପାଖାପାଖି ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ସେଥିରେ ରଖିଥିବା ଗୋଟା ମସଲାକୁ ସବୁ ଦେଇଦେବା। ତା ସହିତ ଗ୍ରେଟ୍ କରି ରଖିଥିବା ଅଦାକୁ ମଧ୍ୟ ଦେଇଦେବା। ଗୋଟା ମସଲା ଟିକେ ଭାଜି ହେଇଗଲେ କାଟିକି ରଖିଥିବା ଆଳୁ ଆଉ ଗାଜରକୁ ଦେଇଦେବା। ଆଳୁ ଓ ଗାଜର ଟିକେ ସିଝିବା ପାଇଁ ଟାଇମ୍ ନିଏ ନା, ସେଥିପାଇଁ ତାକୁ କଭର୍ କରିଦେଇ 2ରୁ 3 ମିନିଟ୍ ପାଖାପାଖି ଟିକେ କୁକ୍ କରିବା। 2ରୁ 3 ମିନିଟ୍ ତ ହେଇଗଲାଣି। ଏବେ ଦେଖନ୍ତୁ ଆଳୁର ବି ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ଏବେ ସେଥିରେ ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା। ତା ସହିତ ଟମାଟୋକୁ ଦେଇକି ତାକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବା। ଏବେ ତାକୁ ଟିକେ ଗୋଳେଇ ଦେବା, ଯେହେତୁ ମସଲା ଲାଗିଯିବ ନହେଲେ ନ ଗୋଳେଇଲେ। ଏବେ ଆମେ ଯେଉଁ ଚାଉଳକୁ ବତୁରେଇ ରଖିଥିଲେ ନା, ତାର ପାଣିକୁ ଢାଳି ଦେବା। ଢାଳିକି କେବଳ ଚାଉଳକୁ ଆଣି ଏଥିରେ ଦେଇଦେବା।
ଚାଉଳ ଦେଇ ସାରିଲା ପରେ ଏବେ ଚାଉଳକୁ ମସଲା ଆଉ ପରିବା ସହିତ ମିଶାଇବା ପାଇଁ ତାକୁ ଟିକେ ଗୋଳେଇ ଦେବା। ଚାଉଳକୁ ଏଠି ବେଶୀ ଗୋଳେଇବେନି, ବେଶୀ ଗୋଳେଇବା ଦ୍ୱାରା ଚାଉଳ ଭାଙ୍ଗିଯିବ, ଯେହେତୁ ଚାଉଳ ଆଗରୁ ବତୁରିକି ଥିଲା। ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠି 3 କପ୍ ପାଣିର ବ୍ୟବହାର କରିଛି। ମନେ ରଖନ୍ତୁ ଆପଣ ଯେତିକି ଚାଉଳ ନେଇଥିବେ ନା ତାର ଡବଲ ହିଁ ପାଣି ଦେବେ। ଆଉ ସବୁବେଳେ ଚାଉଳକୁ ମାପିକି ନେବା ପାଇଁ ଗୋଟେ କପ୍ ହଉ ନହେଲେ ଗୋଟେ ଗିନା ହଉ ତାକୁ ସେଟ୍ କରିବେ, ଯାହାଦ୍ୱାରା ପାଣି ଦେବା ପାଇଁ ବହୁତ ସହଜ ହେବ ଆଉ ତା ସହିତ ପୁଲାଉ ପୁରା ପରଫେକ୍ଟ ବନିବ। ଏବେ ୟାକୁ ପୁରା ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ୟାକୁ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ ନହେଲେ ଡିନରରେ ମଧ୍ୟ ଖାଇପାରିବେ। ଆଉ ୟାକୁ ବନେଇବା ବି ବହୁତ ସହଜ ଆଉ ଟାଇମ୍ ବି ବହୁତ କମ୍ ନିଏ ଇଏ। ଦେଖନ୍ତୁ ଏବେ 5 ମିନିଟ୍ ତ ହେଇଗଲାଣି। ଏବେ ଲିଡ୍ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଚାଉଳର ଦାନା ଗୁଡ଼ାକ ଦେଖନ୍ତୁ କେତେ ବଡ଼ ବଡ଼ ବି ହେଇଯାଇଛି। ଏହି ସମୟରେ ଆମେ ପୁଲାଉର ଟେଷ୍ଟକୁ ଆହୁରି ବଢ଼େଇବା ପାଇଁ ନା ସେଥିରେ 4 ଚାମଚ ପାଖାପାଖି ଲେମ୍ବୁ ରସ ଦେଇଦେବା। ଆଉ 1 ସ୍ପୁନ୍ ପାଖାପାଖି ମୁଁ ଏଠି ଚିନି ଦେଇଦେଉଛି ଆଉ ତା ସହିତ 1 ସ୍ପୁନ୍ ପାଖାପାଖି ଘିଅ ଦେଇଦେଉଛି। ଘିଅ ଦେବା ଦ୍ୱାରା କ'ଣ ହେବ ନା ପୁଲାଉର ବାସ୍ନାଟା ବହୁତ ଭଲ ଆସିବ। ଏବେ ପୁଲାଉକୁ ଆହୁରି 5 ମିନିଟ୍ ପାଖାପାଖି ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ତ 5 ମିନିଟ୍ ହେଇଗଲାଣି। ପୁଲାଉ ଆମର ଏବେ ପୁରା ରେଡ଼ି। ଯଦି ଆପଣମାନେ ଚାହିଁବେ ତାହେଲେ ଏଇ ଟାଇମ୍ରେ ଏଥିରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଆଉ ଟିକେ ବେଟର୍ ରେଜଲ୍ଟ ପାଇଁ ଆପଣଙ୍କୁ 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କୁ ସର୍ଭ କରିବେ। କାହିଁକି ନା ତଳେ ଯଦି କିଛି ପାଣି ରହିଯାଇଥିବ ତାହେଲେ ଚାଉଳ ତାକୁ ଆବଜର୍ଭ କରିନେବ। ଆପଣ ୟାକୁ ଦହି, ପାମ୍ପଡ଼ ନହେଲେ ଆଚାର ସହିତ ମଧ୍ୟ ସର୍ଭ କରିପାରିବେ। ଆଉ ପିଲାଙ୍କୁ ମଧ୍ୟ ଟିଫିନ୍ରେ ୟାକୁ ଦେଇପାରିବେ। ଏମିତି ଥରେ ବନେଇ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ପୁଣି କଥା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି ନମସ୍କାର, ଜୟ ଜଗନ୍ନାଥ।